ନଡ଼ିଆ ସଡ଼େଇରୁ ଘରୋଇ ଉପକରଣ ସାମଗ୍ରୀ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାକୁ ବାସ୍ତବ ରୂପ ଦେଉଛନ୍ତି ଚିତ୍ତରଞ୍ଜନ। ସଢ଼େଇରୁ ତିଆରି ଚାଲିଛି ଫୁଲଦାନୀ, କପ୍ଲେଟ୍, ହଂସ, କଇଁଛ, ବୁଢ଼ିଆଣୀ ଫୁଲ, ଯାହା ଦେଖିବାକୁ ଢେର ଆକର୍ଷଣୀୟ ଲାଗୁଛି। ଅନେକ ଜିନିଷ ନଡ଼ିଆ ସଡ଼େଇ, କାଚ ବୋତଲ, ଗୁଆ ଗଛର କେଣ୍ଡା ଆଦିରୁ ପ୍ରସ୍ତୁତ ହୋଇଛି। ଏଗୁଡ଼ିକ ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିବା ସହ ଘର ସଜ୍ଜାରେ ମଧ୍ୟ ବ୍ୟବହାର ହୋଇପାରିବ। ଆଉ ଏସବୁ ଜିନିଷକୁ ଅତି ନିଖୁଣ ଭାବେ ପ୍ରସ୍ତୁତ କରି ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି କଟକ ସଦର ବ୍ଲକ କନ୍ଦରପୁରର କାହ୍ନୁ ନାଁରେ ପରିଚିତ ଚିତ୍ତରଞ୍ଜନ ବୋହି। ବିଭିନ୍ନ ମେଳା, ମହୋତ୍ସବ, ବାହାଘର ଆଦିରେ ଚିତ୍ରାଙ୍କନ କରି ପରିବାର ଗୁଜୁରାଣ କରୁଥିବା କାହ୍ନୁଙ୍କୁ ଏସବୁ ଜିନିଷ ବିକ୍ରି କରିବା ପାଇଁ ଏପର୍ଯ୍ୟନ୍ତ ମିଳିନାହିଁ ସଠିକ୍ ବ୍ୟବସ୍ଥା ବା ପ୍ରଚାର ପ୍ରସାର। ମୁଁ ଆରମ୍ଭ କଲିଣି 10-12 ବର୍ଷ ହେଲାଣି। ଆଉ ଏ ବିଭିନ୍ନ ପ୍ରକାର ଘରର ସାମଗ୍ରୀ ଯଥା କପ୍, ପ୍ଲେଟ୍, ଆଉ ଚା ପିଇବା ଜିନିଷ ମଗ, ତାପରେ ଫୁଲଦାନୀ, ଆଉ ଚାମଚ, କଣ୍ଟା ଚାମଚ, ଏସବୁ ଜିନିଷ, ଆଉ ଘରେ ସାଜସଜା କରିବା ପାଇଁକି ରଖିବା ପାଇଁ ସୋରେ କଇଁଚ, ଚିଙ୍ଗୁଡ଼ି, ତାପରେ ଚାବି ରିଙ୍ଗ, ଏସବୁ ଜିନିଷ ତିଆରି କରେ। ଏଇଟା ଏସବୁ ମନ୍ଦିର ବାର ଅନୁସାରେ ମନ୍ଦିରକୁ ଯାଇପାରି କି ନଡ଼ିଆ ଫଡ଼ିଆ ବାଡ଼ାନ୍ତି, ସେଠୁ ବି କିଛି ସଂଗ୍ରହ କରେ। କାହାର ବାରିଘର ଧର ବାହାଘର ଭଲ ମନ୍ଦିରେ ରହିଥାଏ, ଯାଇକିରି ସଂଗ୍ରହ କରେ। ମୁଁ ତ ଏମିତି ଡାଇରେକ୍ଟ ବିକିପାରେ ନାହିଁ, ଭୁବନେଶ୍ୱରରୁ ଆସିକି କଟକରୁ ଆସିକି କିଛି ଲୋକ ନେଇଯାଆନ୍ତି ମୋଠୁ। ତେବେ ଏହି କଳାକୁ ନିଜର ସଉକ ଭାବେ ଦୀର୍ଘ ବର୍ଷ ଧରି ଜାରି ରଖିଥିବା କାହ୍ନୁ ଏହାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ତେବେ ଏମିତି ସଢ଼େଇ, କାଚ ବୋତଲ ଗୋଟାଇ ସେଥିରେ ଜିନିଷ ତିଆରି କରିବାକୁ ପ୍ରଥମେ ପରିବାର ଲୋକ ପସନ୍ଦ କରୁନଥିଲେ, ପରେ କିନ୍ତୁ ଅଦରକାରୀ ଜିନିଷଗୁଡ଼ିକରୁ ଏଭଳି କଳାକୃତି ପାଇଁ କାହ୍ନୁ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଏବେ କାହ୍ନୁଙ୍କୁ ତାଙ୍କର ଏହି କାମରେ ପରିବାର ଲୋକ ବି ସାହାଯ୍ୟ କରୁଛନ୍ତି। ଆମେ ସବୁ ଗୋଟେଇ ଗାଟେଇକି ସାହି ପଡ଼ିଶା ଆଉ ବାରିଘର ସବୁ ଗୋଟେଇ ଗାଟେଇକି ଠିକ୍ କରିକି ଚର କତା ଫତା ସାର୍ ସାଇଜ୍ କରି ରଖିଦେଲେ ସେ ତାଙ୍କର କରନ୍ତି ଆଉ ବହୁତ ସୁନ୍ଦର ଆଉ ବହୁତ ଭଲ କହନ୍ତି। ଯାହା ହଉ ଆମେ ଏମିତି କିଛି ଦେଖିବାକୁ ଶିଖିବାକୁ ପାଉଛୁ ତମ ଭାଇଠୁ। ଆଉ ଟିକେ ଯଦି ସରକାର ତରଫରୁ ସହଯୋଗ ମିଳିଲା ଆମେ ଆଉ ଟିକେ ଭଲରେ ଚଳନ୍ତୁ। ଆମର ଛୋଟ ପିଲାଦିନଠୁ ସବୁ ତା କଳା ପ୍ରତି ଗୋଟେ ଆଗ୍ରହ ଥିଲା, ଆଉ ବର୍ତ୍ତମାନ ସେ ତା ଗୋଟେ ମନରେ ଆଗ୍ରହ ଆସିଲା ଯେ ଉଷ୍ଟ ଜିନିଷରେ ମୁଁ କେମିତି ଗୋଟେ ଭଲ ଜିନିଷ କରିବି। ନଡ଼ିଆ, ଆମର ନଡ଼ିଆ ସଡ଼େଇ କୁହନ୍ତୁ, ଆପଣଙ୍କର କତା କୁହନ୍ତୁ, ଓଷ୍ଟେ ଯେଉଁଟା ଆମର ଯେଉଁ ଡିଙ୍କ୍ସ ବୋତଲ, ଏସବୁ ଜିନିଷ ସେ ଚିନ୍ତା କଲା ମୁଁ ଗୋଟେ ଭଲ ଜିନିଷ କରିବି। ଏବଂ ସେଆକୁ କରିକି ଯେଉଁ ବର୍ତ୍ତମାନ ସେ କରୁଛି, ଏଇଟା ବର୍ତ୍ତମାନ ଗ୍ରାମାଞ୍ଚଳରେ ତା'ର ଚାହିଦା ହେଉନାହିଁ। ତା ଲୋକ ଆସୁଛନ୍ତି, ତା'ର ଯେଉଁ ମୂଲ୍ୟ ସେ ଖର୍ଚ୍ଚ କରୁଛି ତା'ର ପ୍ରକୃତ ଜିନିଷ ପାଇପାରୁନାହିଁ। ତେଣୁ ଏଇଟା ଯଦି ସରକାର ସ୍ତରରେ ଆଗକୁ ଗୋଟେ ବିଚାରକୁ ନିଆନ୍ତା, ତାହେଲେ ସେ ଆଗାମୀ ଦିନରେ ଆପଣଙ୍କର ଯେଉଁ ହେଲା ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ଯେଉଁ ଷ୍ଟୋର୍ ସବୁ, ପୋଲିସରେ ହେଉ କି ଅନ୍ୟାନ୍ୟ ଯେଉଁ ଅଛି ସଂଗଠନ ଅଛି, ସେ ଜାଗା ଯଦି ଦିଅନ୍ତା, ତାହେଲେ ହୁଏତ କିଛି ପରିଶ୍ରମ ପାଇପାରନ୍ତେ। ଦ୍ୱିତୀୟ କଥା ହେଉଛି କ'ଣ, ଯଦି ସରକାରଙ୍କ କିଛି ପ୍ରୟାସ ମିଳନ୍ତା, ତାହେଲେ ହୁଏତ ଆଗକୁ ସେ କିଛି ଜିନିଷ ତିଆରି କରିକି ସରକାର ସ୍ତରରେ ବିଟା ତା'ର ନାମ ବି କରିପାରନ୍ତେ। ଯଦି କାହ୍ନୁଙ୍କ ଏହି କଳାକୃତି ପାଇଁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳନ୍ତା, ତେବେ କାହ୍ନୁ ରାଜ୍ୟ ତଥା ଜାତୀୟ ସ୍ତରରେ କଟକର ଏହି ନଡ଼ିଆ କଳାକୁ ପହଞ୍ଚାଇ ପାରନ୍ତେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଦରକ ଷ୍ଟଟିଙ୍ଗ।